ପାରାଦ୍ୱୀପରେ ଅନୁଷ୍ଠିତ ହୋଇଯାଇଛି ବିଶ୍ୱ ନାଟ୍ୟ ଦିବସ। କାନମାସ ଟିମ୍ର ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଏହି ସଭାରେ ବହୁତ ନାଟ୍ୟକାରମାନେ ଯୋଗ ଦେଇଥିଲେ। ସଭାର ଆରମ୍ଭରୁ ବିଶ୍ୱ ନାଟ୍ୟ ଦିବସ ଅବସରରେ ବାର୍ତ୍ତା ପଠନ କରାଯାଇଥିଲା। ପେସାଦାର ନିର୍ଦ୍ଦେଶକ ଭାବେ ହାୱାନାରେ ଗୋଟିଏ ନାଟକ ଦଳରେ କାମ କଲେ, ତାପରେ 1996ରେ ନିଜ ନାଟକ ଦଳ ତିଆରି କରିଥିଲେ, ତାର ନାଁ ଥିଲା ଅର୍ଗସ। ଏହା ପରେ ପରେ ଏଠାରେ ଉପସ୍ଥିତ ଥିବା ସମସ୍ତ ନାଟ୍ୟକାରମାନେ ନିଜ ନିଜର ମତାମତ ରଖିଥିଲେ ଏବଂ କିଭଳି ଭାବେ ଆଗାମୀ ଦିନରେ ଆସୁଥିବା ପିଲାମାନଙ୍କୁ ସାହାଯ୍ୟ କରିବ ସେ ବିଷୟରେ ଉପଦେଶ ମଧ୍ୟ ଦେଇଥିଲେ ଏବଂ ବର୍ତ୍ତମାନ ସମୟରେ ନାଟ୍ୟକାରର କେଉଁଭଳି ଭାବରେ ଅବସ୍ଥା ରହିଅଛି ଓ ଆଗାମୀ ଦିନରେ କିପରି ଆଗକୁ ଯାଇପାରିବ ସେ ବିଷୟରେ ସମସ୍ତ ବକ୍ତାମାନେ ସଂକ୍ଷିପ୍ତ ଭାବରେ ବର୍ଣ୍ଣନା କରିଥିଲେ। ଏହି ମାଟିରୁ ଏହି ପାଣିରୁ ଏହି ପବନ ପିଇକରି ସେ ନାଟକ ଲେଖିବ ଏବଂ ତା ପାଇଁ ଯେ ପ୍ରେରଣା ଦେବ ତାର ପରିବେଶ, ତାର ପିତାମାତା। ଆଜି ଆମେ ସମସ୍ତେ ଦେଖୁଥିବେ ଆମ ପିଲା ପାଠ ପଢ଼ିଲା, ବାପା ମା କହିବେ ତୁ ଭଲ ପଢ଼ିଲୁ, ତତେ ସ୍କୁଲ ଯା, ପାଠ ପଢ଼, ଡାକ୍ତର ହ, ଇଞ୍ଜିନିୟର, IAS ହ, ଚାକିରି କର, ପାଠ ପ୍ରଥମେ ପଢ଼, ଚାକିରି କର। କେହି କହିବନି ଯେ ମୋ ପୁଅ ତୁ ପଢ଼ି ନାଟ୍ୟକାରଟା ହେଲୁ, ସମସ୍ତଙ୍କର କଥା, ମୋ କଥା ମଧ୍ୟ, ଆପଣଙ୍କ କଥା ମଧ୍ୟ, ବୋଧ ହୁଏ କେହି ବାପା ମା କହିବେନି ବାବା ତୁ ପ୍ରତି ପଢିକି ନାଟ୍ୟକାର ହ କି ଗୋଟେ ଆକ୍ଟର ହ। ଯାହାକି ସମାଜକୁ ପରିବର୍ତ୍ତନ କରିବାକୁ, ସମାଜରେ ଗୋଟେ ଭଲ ଜିନିଷକୁ ତୋଳି ଧରିବାରେ ନାଟକ, ମଞ୍ଚ ନାଟକ ଆଜି ପ୍ରଥମ ସ୍ଥାନରେ ରହିଛି। ଯେମିତି ଆମର ବ୍ରଡକାଷ୍ଟିଂରେ ଆମର ମନୋଜ ବାବୁ ଅଛନ୍ତି, ଗୋଟେ ଟିଭି ଚ୍ୟାନେଲ ଆମେ ସମସ୍ତେ ଦେଖୁଛେ, ଆଜିକା ଦିନରେ ବି ଅଲ୍ ଇଣ୍ଡିଆ ରେଡିଓ ବ୍ରଡକାଷ୍ଟିଂରେ ନମ୍ବର ୱାନ୍ ଅଛି। ସେମିତି ଏହି ନାଟକ ଯେତେ ଆମ ସୋସାଇଟି ଉପରେ ରିଫ୍ଲେକ୍ଟ ପକାଉଛି ସେ ଏକ ନମ୍ବରରେ ଅଛି, ଅନ୍ୟ ଯେତେ ମାଧ୍ୟମ ଅଛି ସେ ସବୁ ତା ତଳେ ଅଛନ୍ତି। ତେଣୁ ଏହି ମଞ୍ଚ, ତେଣୁ ନାଟକ କି ଡ୍ରାମା ଆମ ସୋସାଇଟି ଉପରେ ଯେଉଁ ପ୍ରତିଫଳନ ହେଉଛି, ସେଥିପାଇଁ ବର୍ତ୍ତମାନ ଆମର କ'ଣ ହେଉଛି ଦେଖନ୍ତୁ, ଯାତ୍ରା ଯେଉଁ କରୁଛନ୍ତି ସେ ବି ଗୋଟେ ନାଟକ, ଯାତ୍ରା ତାକୁ କମର୍ସିଆଲ କରିଦେଉଛନ୍ତି ବେଶୀ, କେମିତି ତାଙ୍କର ଟିକେଟ ସେଲ୍ ହବ, କିନ୍ତୁ ଡ୍ରାମା ଗୋଟିଏ ଜିନିଷ ଆମେ କହିବି। ଯେତେବେଳେ ମୁଁ ଏଠି ପାଠ ପଢ଼ୁଥିଲି 1975 ମସିହା କଥା କହୁଛି, 75-74 ମସିହା ଯାହା ମୋର ମନେ ପଡ଼ୁଛି, ଗୋଟେ ଫ୍ରେଣ୍ଡସ୍ କ୍ଲବ ଥିଲା। ଫ୍ରେଣ୍ଡସ୍ କ୍ଲବ ଏଇ ପାଖରେ ଗୋଟେ ଷ୍ଟେଜ୍ କରେ, ସେ ପୋତା ହେଇ ଷ୍ଟେଜ୍ ପୋତା ହୁଏ, ସବୁ ବାଉଁଶ ପୋତି କରାଯାଏ ନାଟକ, ଆମେ ସେ ନାଟକ ଦେଖିଛୁ। ମୁଁ ଲୁହା ଶିକୁଳି ମଞ୍ଚ ନାଟକକୁ ଆସିଲା, ଯେଉଁ ପ୍ରସଙ୍ଗ ଟିକେ ପୂର୍ବରୁ ମୁଁ ଶୁଣୁଥିଲି ଯେ ଆମେ ପଇସା ଦେଇ ନାଟକ କରୁ, ହାତରୁ ପଇସା ଦେଇ ଲୋକମାନଙ୍କୁ ନାଟକ ଦେଖିବା ପାଇଁ ଡାକୁ, ଲୋକମାନଙ୍କୁ ଜୋର ଜବରଦସ୍ତ ସମ୍ମାନିତ କରୁ, ଲୋକମାନଙ୍କୁ ବାରମ୍ବାର ମନେ ପକାଉ ଆଜି ନାଟକ ଅଛୁ ଆସିବ, ଏଇ କଥା ଆଜି ପର୍ଯ୍ୟନ୍ତ ମଞ୍ଚ ନାଟକରେ ଅଛି। ଯଦିଓ ମଞ୍ଚ ନାଟକ ଅନେକ ଆଗକୁ ଆସିସାରିଛି, କିନ୍ତୁ ଯାତ୍ରା ନାଟକରେ ସେ କଥା ନାହିଁ, ସେ କଥା ନାହିଁ। ସେଇଥିପାଇଁ ସେଠି ଏକ ବ୍ୟବସାୟିକ ମାନସିକତା ଅଛି, ଦର୍ଶକକୁ କେମିତି ବାନ୍ଧି ହେବ, ଦର୍ଶକକୁ କେମିତି ମଞ୍ଚ ପାଖକୁ ଆକର୍ଷିତ କରିହେବ, ହୁଏତ ନାଟକ ବିଭିନ୍ନ ମଞ୍ଚକୁ ଆସିଲା ବେଳେ ବିଭିନ୍ନ ଧର୍ମ ରକ୍ଷା କରି ଆସୁଥାଇପାରେ, କିନ୍ତୁ ସେ କଳାଟି ଯାତ୍ରା ନାଟକ ପାଖରେ ଅଛି, ଯେହେତୁ ତା ପଛରେ ଜଣେ ପ୍ରଯୋଜକ ଅଛନ୍ତି ଏବଂ ସିଏ ବ୍ୟବସାୟିକ ମାନସିକତାରେ ଯାତ୍ରା ଦଳଟିଏ ଗଢ଼ିଛନ୍ତି। ମୁଁ ଆପଣମାନଙ୍କୁ ଏଇ କଥା ମନେ ପକାଇଦେବି ଯେ ଯେତେବେଳେ ସଉକରେ ଆମେ ମଞ୍ଚ ନାଟକଟିଏ କରୁ, ନିଜେ କଷ୍ଟ ଏବଂ ଶ୍ରମ ଦାନ କରୁ, ସେତେବେଳେ ସଉକରେ ଆମେ ଯାତ୍ରା ଦେଖିବାକୁ ଯାଉ, ପଇସା ଖର୍ଚ୍ଚ କରୁ। ଏ ବ୍ୟବଧାନ କ'ଣ ପାଇଁ? ଏ ବ୍ୟବଧାନ ଏଇଥିପାଇଁ, ଯାତ୍ରା ନାଟକ ସଭାର ଶେଷରେ ସମସ୍ତ ନାଟ୍ୟକାରମାନଙ୍କୁ ଉପଢୌକନ ସହ ସମ୍ମାନିତ କରାଯାଇଥିଲା। ଆଉ
ନାଟକ ପାଇଁ ନାଟକ ମୁଁ ଦେଇ ସ୍ୱପ୍ନ ଦେଖିବା ଉଚିତ। ନାଟକ ବହୁତ କିଛି ପରିବର୍ତ୍ତନ କରିଛି। ନାଟକ ଗାନ୍ଧିଜୀ ମୁଁ ବଦଳେଇଛି। ନାଟକ ସମାଜର ଅନେକ ନାଟକକୁ ଆମେ ଯେତେବେଳେ ନିଜ ସହିତ ଯୋଡ଼ିବା, ନିଜ ଜୀବନ ସହିତ ଯୋଡ଼ିବା, ସେତେବେଳେ ନାଟକ ସଫଳ। ବିଶ୍ୱ ନାଟ୍ୟ ଦିବସରେ ମୁଁ ଏତିକି କହିବି, ଯେଉଁ କଳାକାରମାନେ ନାଟକକୁ ଆସୁଛନ୍ତି, ନାଟକରେ ଆସୁଛନ୍ତି, ଯେଉଁମାନେ ଯେଉଁମାନେ ସେମାନେ ନାଟକକୁ ନାଟକ କେମିତି ହେବ, ନାଟକ ପଢ଼ନ୍ତୁ, ଆଗ ଆଗ ନାଟକ ପଢ଼ନ୍ତୁ, ନାଟକ ଦେଖନ୍ତୁ, ନାଟକ ଅଭିନୟ କରନ୍ତୁ ଏବଂ ନାଟକ ଲେଖିବାକୁ ଚେଷ୍ଟା କରନ୍ତୁ। ତାପରେ ଆଉ ଗୋଟେ କଥା ହେଉଛି, ସେମାନେ ନାଟକରେ କ'ଣ କରିବେ, ନାଟକକୁ କେମିତି ନାଟକକୁ ପ୍ରିପେୟାର କରିବାକୁ ହେଲେ ସେଥିପାଇଁ କ'ଣ କରିବାକୁ ହୁଏ, ସେଥିପାଇଁ ଶ୍ରମ ଦେବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ। ଏବଂ ନାଟକକୁ ସର୍ବାଙ୍ଗ ସୁନ୍ଦର କରିବାକୁ ହେଲେ ପ୍ରଥମ ଦରକାର ଗୋଟେ ଶୃଙ୍ଖଳା ରହିବ ଏବଂ ତା ଭିତରେ ନିଜକୁ ଚରିତ୍ରକୁ ଗଠନ କରିବାକୁ ପଡ଼ିବ ନାଟକ ଭିତରେ, ଏବଂ ଶୃଙ୍ଖଳା ରଖିବାକୁ ପଡ଼ିବ ଏବଂ ନାଟକକୁ ବଞ୍ଚାଇ ରଖିବାକୁ ହେଲେ ନାଟକ ପ୍ରତି ତୁମର ସେତିକି ମାନେ ଏଫର୍ଟ ରହିଲା ଦରକାର। ବିଶ୍ୱ ନାଟ୍ୟ ଯେଉଁ ନୂଆ ପିଢ଼ିର ଯେଉଁ କଳାକାରମାନେ ଆସୁଛନ୍ତି, ତାଙ୍କୁ ଥ୍ୟାଙ୍କ ୟୁ।